se aplaudam. Acabaram aí. କଟକ କ୍ୟାଟରିଂ ସଂଘ ପକ୍ଷରୁ ହୋଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ କ୍ୟାଟରିଂ ସଂଘ ପକ୍ଷରୁ ସଭାପତି ଶ୍ରୀକାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକ ଛକସ୍ଥିତ ଜେବିଏସ୍ ଗାର୍ଡେନରେ ହୋଲି ପର୍ବ ଉପଲକ୍ଷେ ସଂଘର ସମସ୍ତ ପରିବାରକୁ ନେଇ ଏକ ହୋଲି ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ହୋଲି ପର୍ବ ପାଳନ କରାଯାଉଥିବାରୁ ସମସ୍ତ କର୍ମକର୍ତ୍ତାଙ୍କ ମନରେ ଆନନ୍ଦ ଉଲ୍ଲାସର ବାତାବରଣ ହେବା ସହିତ ଉଭୟ ଉଭୟଙ୍କ ମଧ୍ୟରେ ରଙ୍ଗ ବୋଳି ହୋଲି ପର୍ବକୁ ପାଳନ କରିଥିଲେ। ମୁଖ୍ୟତଃ ଏହି କାର୍ଯ୍ୟକ୍ରମରେ ହୋଲି ପର୍ବ ସହ ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି ବନ୍ଧୁ ମିଳନରେ କଟକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ଅଲ୍ ଓଡ଼ିଶା କ୍ୟାଟରିଂ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। କଟକ ସହର ଯେଉଁ ଭାଇଚାରା ଅଛି ଏହା ପ୍ରମାଣ କରୁଛି ଆମ ସହିତ ଆମର ଅଲ୍ ଓଡ଼ିଶାର କିଛି ଭୁବନେଶ୍ୱର ବନ୍ଧୁମାନେ ବି ଆମ ସହିତ ଖୋଜୁଛନ୍ତି। ଏ ଭାଇଚାରାରେ ସମସ୍ତେ ଏକଜୁଟ ଏକ ମନ ଏକ ପ୍ରାଣରେ ଆଗକୁ ମିଳିମିଶି ମନ ଭିତରେ ଯାହା ଥିଲେ ବି ହୋଲି ପର୍ବ ସମସ୍ତେ ପାଳନ କରୁଛୁ। ଏହା ବଡ଼ ସୁଖ ଆନନ୍ଦର କଥା। କ'ଣ ବାର୍ତ୍ତା ଦେବେ ଆପଣଙ୍କର କ୍ୟାଟରିଂ ଆସୋସିଏସନ୍ ଅନ୍ୟ କ୍ୟାଟରିଂ ଆସୋସିଏସନ୍ କ'ଣ ବାର୍ତ୍ତା ଦେବେ? ସମସ୍ତେ ଏ ଯେଉଁ ପଖାଳ ଦିବସ ଓଡ଼ିଶାର ଯେଉଁ ଅଛି ଆଜି ତାକୁ ସମସ୍ତେ ପାଳନ କରନ୍ତୁ, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ତା ଛଡ଼ା ସବୁବେଳେ ହାଇଜେନିକ ମୁଁ କ୍ୟାଟରିଂ ପାଇଁ ମୁଁ ଅନୁରୋଧ କରିବି, ସମସ୍ତେ ସବୁ ଜିନିଷରେ ହାଇଜେନିକଟା ମେଣ୍ଟେନ୍ କରନ୍ତୁ। ହୋଲି ତ ଗୋଟେ ଉତ୍ସବ, ତାକୁ ଆମେ ପାଳନ କରୁଛୁ। ଆଉ କଟକ କ୍ୟାଟରିଂ ଆସୁଛନ୍ତି ଆଉ ଅଲ୍ ଓଡ଼ିଶା କ୍ୟାଟରିଂ ଆସୁଛନ୍ତି, ଭାଇମାନେ ସମସ୍ତେ ମିଶିକି ଆମେ ଏଇଟା ଫ୍ୟାମିଲି ଗେଟ୍ ଟୁଗେଦର ପାଇଁ ସବୁ ବନ୍ଧୁମାନେ ଆସିଛନ୍ତି, ବହୁତ ଖୁସି ଅଛୁ ଆମେ। ଏଇଟା ଏମିତି ସବୁବେଳେ ଚାଲିବ ସେଇଟାକୁ ଆମେ ରଖିଛୁ ଆଉ ଖୁସି ବି ଅଛୁ। ଆଜି ପଖାଳ ଦିବସ ତାକୁ ବି ପାଳନ କରୁଛୁ। ଆଉ ଗୋଟେ ବାର୍ତ୍ତା ହେଉଛି ଆମେ ସବୁବେଳେ କହୁଛୁ ଯେ ସୁସ୍ଥ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ଆମେ ସେଥିପାଇଁ ଭଲ ଖାଦ୍ୟ ଦେବୁ ଆଉ ଭଲ ଉତ୍ସାହିତ ଅଛୁ। ସବୁ ଉତ୍ସବ ଆରମ୍ଭ ହେଲା ଆଉ ଧୀରେ ଧୀରେ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ଲୋକମାନଙ୍କ ପାଇଁ ଭଲ ସେବା ସାଧାରଣ ଗୃହ ପାଇକି କଲାଠୁ ସେଇ ଜିନିଷଟା ଆମମାନଙ୍କ ଭିତରେ ଏକତା ରହୁଛି। ଲୋକମାନଙ୍କ ପାଖରେ ଭଲ ସୁଖ ସୁବିଧା ସେଲିବ୍ରେସନକୁ ଆମେ ଆହୁରି ମାନେ ଦୁର୍ଗୁଣିତ। କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ। ଓଡ଼ିଶା ପ୍ଲସ୍ ଖବର ହିଁ।